ବ୍ୟାସନଗର ପୌର ନିର୍ବାଚନ ପାଇଁ ବିଭିନ୍ନ ଦଳରୁ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ 6 ନମ୍ବର ୱାର୍ଡରୁ ବିଜେଡି କାଉନସିଲର ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶ୍ରୀମତୀ ସୁଜାତା ପ୍ରିୟଦର୍ଶିନୀ ପରିଡ଼ା। ବହୁ ଆଶା ଆକାଂକ୍ଷା ନେଇ ଲୋକମାନଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି ସୁଜାତା। ମହିଳାମାନଙ୍କର ମୌଳିକ ବିକାଶ ତଥା 6 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆଶା ରଖି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ସୁଜାତା। ବିଜେଡିର ଏହି ଶୋଭାଯାତ୍ରାରେ ଶତାଧିକ ସମର୍ଥକଙ୍କ ସହଯୋଗ ରହିଥିଲା। ନିର୍ବାଚନୀ ପ୍ରଚାର ସରଗରମ ରହିଥିବା ବେଳେ ଆଶା ବାନ୍ଧି ବସିଛନ୍ତି ସୁଜାତା। ପ୍ରାର୍ଥୀପତ୍ର ଦାଖଲ ପରେ ଯୁବକ, କୃଷକ, ଶ୍ରମିକ ତଥା ମହିଳାମାନଙ୍କର ପୂର୍ଣ୍ଣ ସମର୍ଥନ ରହିଛି ବୋଲି କହିଛନ୍ତି ସୁଜାତା। 6 ନମ୍ବର ୱାର୍ଡକୁ ବିକାଶ ପଥରେ ଆଗେଇ ନେବା ସହ ଶ୍ରେଷ୍ଠ ୱାର୍ଡରେ ପରିଗଣିତ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ।